ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ, ଗ୍ରହ ବିପ୍ର ମାନସ ନାୟକ। ରାମ ଆଷ୍ଟ୍ରୋ ଚ୍ୟାନେଲର ସମସ୍ତ ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସୁଥିବା ଚନ୍ଦ୍ରଗ୍ରହଣ ବିଷୟରେ ଆପଣଙ୍କୁ କେଉଁ ରାଶିକୁ ଗ୍ରହଣ ଦର୍ଶନେ ଶୁଭ ଅଟେ, କେଉଁ ରାଶି ଅଶୁଭ ଅଟେ ଏବଂ ଗ୍ରହଣ ମୁଖ୍ୟ ଆରମ୍ଭ କେଉଁ ସମୟରେ ହେଉଛି, ସର୍ବମୁଖ୍ୟ କେଉଁ ସମୟରେ ହେଉଛି, ତା ସହିତ ଆପଣଙ୍କୁ ଅନ୍ନ ଭୋଜନ, ପାକକର୍ମ, ଦେବନୀତି କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ବନ୍ଦ ରହୁଛି, ଆପଣଙ୍କୁ ମୁଁ ଏଇ ବିଷୟରେ ଅବଗତ କରିବି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିବା ଯେ କି ଚନ୍ଦ୍ର ଗ୍ରହଣ କେଉଁ ଦିନ, କେଉଁ ଦିବସରେ ପଡ଼ୁଅଛି। କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପଡ଼ୁଅଛି। ବାର ହେଲା ଭୌମବାର, ଅର୍ଥାତ୍ ମଙ୍ଗଳବାର। ଦର୍ଶକ ବନ୍ଧୁ, ଏହା ତାରିଖ ହେଉଛି 8/11/2022 ମସିହା ମଙ୍ଗଳବାର। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ସ୍ପର୍ଶ ସମୟ ଅଦୃଶ୍ୟ ଭାବରେ ସମୟ ହେଉଛି 2ଟା 36 ମିନିଟ୍ 15 ସେକେଣ୍ଡ। ଦର୍ଶକ ବନ୍ଧୁ, ମୁଖ୍ୟ ଆରମ୍ଭ ହେଉଛି 5ଟା 9 ମିନିଟ୍ 32 ସେକେଣ୍ଡ। ଦର୍ଶକ ବନ୍ଧୁ, ସର୍ବମୁଖ୍ୟ ହେଉଛି 6ଟା 16 ମିନିଟ୍ 47 ସେକେଣ୍ଡ। ଦର୍ଶକ ବନ୍ଧୁ, ଏହା ସର୍ବମୋଟରେ ଆଦ୍ୟ ଏବଂ ଅନ୍ତ ସମୟ ଟୋଟାଲ ମୋଟରେ ହେଉଛି 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ। ଦର୍ଶକ ବନ୍ଧୁ, କେଉଁ ସମୟରୁ ଆମେ ଅନ୍ନ ଭୋଜନ ଏବଂ ପାକକର୍ମ, ଦେବନୀତି ନିଷେଧ ରହିବ, ମୁଁ ସେଇ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି ଯେ କି ଆପଣଙ୍କର ମଙ୍ଗଳବାର ଦିନ ସୂର୍ଯ୍ୟ ଉଦୟ ଠାରୁ ସନ୍ଧ୍ୟା 6ଟା 17 ମିନିଟ୍ ପର୍ଯ୍ୟନ୍ତ ଦେବନୀତି, ପାକକର୍ମ ନିଷେଧ ରହିବ। ଦର୍ଶକ ବନ୍ଧୁ, 6ଟା 17 ପରେ ଦେବାଦେବୀଙ୍କର ମହାସ୍ନାନ କରାଇ ପାକକର୍ମ ଆରମ୍ଭ କରିବେ ଏବଂ ଅନ୍ନ ଭୋଜନ କରିପାରିବେ। ଦର୍ଶକ ବନ୍ଧୁ, ଏବଂ ଗ୍ରହଣେ ଦର୍ଶନେ କେଉଁ କେଉଁ ରାଶିକୁ ଶୁଭ ଅଟେ, ଗ୍ରହଣ ଦର୍ଶନେ କେଉଁ କେଉଁ ରାଶି ଗୁଡ଼ିକ ଅଶୁଭ ଅଟେ, ଏହି ବିଷୟରେ ଆପଣଙ୍କୁ କହିବାକୁ ଯାଉ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ କହୁଛି ଯେ କି ଗ୍ରହଣ ଦର୍ଶନେ ଅଶୁଭ ରାଶି ଗୁଡ଼ିକ ହେଲା ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ଏବଂ ତୁଳା ରାଶି। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଗ୍ରହଣ ଦର୍ଶନେ ଅଶୁଭ ଅଟେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଭାସ୍କର।